ଶୁଣନ୍ତୁ କବିତା। ପୌର୍ଣ୍ଣମାସୀ ଉପସ୍ଥେ। କବିତାର ଶୀର୍ଷକ ପୌର୍ଣ୍ଣମାସୀ ଉପସ୍ଥେ ବା ସାଧାରଣ ଭାଷାରେ ହେବ ପୂର୍ଣ୍ଣିମାର କୋଳରେ। ପୌର୍ଣ୍ଣମାସୀ ଉପସ୍ଥେ। ରଚନା ପାଣିପୁତ୍ର। ଛନ୍ଦ ମାଳିନୀ। ଅନୁଦେଇ ଶୁଣନ୍ତୁ। ମାଳିନୀ ଛନ୍ଦରେ ରଚିତ କବିତା ପୌର୍ଣ୍ଣମାସୀ ଉପସ୍ଥେ। ଦିନ ସରି ସରି ଯାଏ ଆସ ଗୋ ଚନ୍ଦ୍ରକାନ୍ତା। ଦିନ ସରି ସରି ଯାଏ ଆସ ଗୋ ଚନ୍ଦ୍ରକାନ୍ତା। ଜଗତ ଜନ ସକାଶେ ଲେଖିବା ପ୍ରେମ ବାର୍ତ୍ତା। ଦିନ ସରି ସରି ଯାଏ ଆସ ଗୋ ଚନ୍ଦ୍ରକାନ୍ତା। ଜଗତ ଜନ ସକାଶେ ଲେଖିବା ପ୍ରେମ ବାର୍ତ୍ତା। ଅମନ କଳହ ହିଂସା ଦ୍ୱେଷ ବନ୍ୟାର ଧାରା। ଅମନ କଳହ ହିଂସା ଦ୍ୱେଷ ବନ୍ୟାର ଧାରା। ହୃଦୟ କୁସୁମ ଗନ୍ଧ ହୃଦୟ କୁସୁମ ଗନ୍ଧ ପ୍ଲାବନେ ଯାଉ ସାରା। ଦିନ ସରି ସରି ଯାଏ ଆସ ଗୋ ଚନ୍ଦ୍ରକାନ୍ତା। ଜଗତ ଜନ ସକାଶେ ଲେଖିବା ପ୍ରେମ ବାର୍ତ୍ତା। ଅମନ କଳହ ହିଂସା ଦ୍ୱେଷ ବନ୍ୟାର ଧାରା। ହୃଦୟ କୁସୁମ ଗନ୍ଧ ପ୍ଲାବନେ ଯାଉ ସାରା। ଦିବସ ଗମୁଛି ବେଗେ ଆସ ଗୋ ଇନ୍ଦ୍ର ବଜ୍ରା। ଦିବସ ଗମୁଛି ବେଗେ ଆସ ଗୋ ଇନ୍ଦ୍ର ବଜ୍ରା। ବିହରିବ ଘନ ଘୋରା ଆସ ଗୋ ପୁଷ୍ପିତାଗ୍ରା। ଉପବନ ଫୁଲ ବାସେ ମାଳିନୀ ଆସ ଆସ। ଉପବନ ଫୁଲ ବାସେ ମାଳିନୀ ଆସ ଆସ। ଗଗନ ସୁମନ ହାସେ ଶାଳିନୀ ତୋର ହାସ୍ୟ। ଦିବସ ଗମୁଛି ବେଗେ ଆସ ଗୋ ଇନ୍ଦ୍ର ବଜ୍ରା। ବିହରିବ ଘନ ଘୋରା ଆସ ଗୋ ପୁଷ୍ପିତାଗ୍ରା। ଉପବନ ଫୁଲ ବାସେ ମାଳିନୀ ଆସ ଆସ। ଗଗନ ସୁମନ ହାସେ ଶାଳିନୀ ତୋର ହାସ୍ୟ। ଚପଳ ପୟର ପାତେ ନୂପୁର ଗ୍ରନ୍ଥି ଯତ୍ନେ। ଚପଳ ପୟର ପାତେ ନୂପୁର ଗ୍ରନ୍ଥି ଯତ୍ନେ। ଉପବିଶ ହୁଅ ପାଶେ ସ୍ରଗ୍ବିଣୀ ମନ୍ତ୍ର ରତ୍ନେ। ନିଶି ହଟିଯିବ ଆସି କ୍ଷିପ୍ରତେ ଚାହୁଁ ଚାହୁଁ। ନିଶି ହଟିଯିବ ଆସି କ୍ଷିପ୍ରତେ ଚାହୁଁ ଚାହୁଁ। ଦିଶୁନୁ ମିଳନ ସତ୍ରେ ଦିଶୁନୁ ମିଳନ ସତ୍ରେ ମୋ ବିଧାତା ତ ନାହୁଁ। ଚପଳ ପୟର ପାତେ ନୂପୁର ଗ୍ରନ୍ଥି ଯତ୍ନେ। ଉପବିଶ ହୁଅ ପାଶେ ସ୍ରଗ୍ବିଣୀ ମନ୍ତ୍ର ରତ୍ନେ। ନିଶି ହଟିଯିବ ଆସି କ୍ଷିପ୍ରତେ ଚାହୁଁ ଚାହୁଁ। ଦିଶୁନୁ ମିଳନ ସତ୍ରେ ମୋ ବିଧାତା ତ ନାହୁଁ। ସରିତ ଉପଳ ପୃଷ୍ଠେ ଶୀତଳା ଖୋଜି କାନ୍ଦେ। ସରିତ ଉପଳ ପୃଷ୍ଠେ ଶୀତଳା ଖୋଜି କାନ୍ଦେ। ହଜିଲ କି ସବୁ ସାଥୀ ଆସରେ ବର୍ଷ ବାଦେ। ନୟନ ମୁଦିବ ଯେବେ ପୌର୍ଣ୍ଣମାସୀ ଉପସ୍ଥେ। ନୟନ ମୁଦିବ ଯେବେ ପୌର୍ଣ୍ଣମାସୀ ଉପସ୍ଥେ। କି କରିବ ସୁଖ ବାର୍ତ୍ତା ଚାହିଁଥାରେ ସମସ୍ତେ। କି କରିବ ସୁଖ ବାର୍ତ୍ତା ଚାହିଁଥାରେ ସମସ୍ତେ। ସରିତ ଉପଳ ପୃଷ୍ଠେ ଶୀତଳା ଖୋଜି କାନ୍ଦେ। ହଜିଲ କି ସବୁ ସାଥୀ ଆସରେ ବର୍ଷ ବାଦେ।
নয়ন মুদিব যেবে পূর্ণমাসী উপস্থে কি করিব সুখ বার্তা চাহিধারে সমস্তে বহুদিন বিতিলারে এ শরৎ চন্দ্র সাক্ষী বহুদিন বিতিলারে এ শরৎ চন্দ্র সাক্ষী বସିଛ ତ ସବୁ ସାଥେ ନାହିଁ କେ ଆଉ ବାକି ପ୍ରଥମ ସମିତ ମେଳା ଚିତ୍ରଲେଖା ଉଠାଅ ପ୍ରଥମ ସମିତ ମେଳା ଚିତ୍ରଲେଖା ଉଠାଅ ନିଜ ପରିଜନ ପାଶେ ପତ୍ର ସଙ୍ଗେ ପଠାଅ ନିଜ ପରିଜନ ପାଶେ ପତ୍ର ସଙ୍ଗେ ପଠାଅ ବହୁଦିନ ବିତିଲାରେ ଏ ଶରତ ଚନ୍ଦ୍ର ସାକ୍ଷୀ ବସିଛ ତ ସବୁ ସାଥେ ନାହିଁ କେ ଆଉ ବାକି ପ୍ରଥମ ସମିତ ମେଳା ଚିତ୍ରଲେଖା ଉଠାଅ ପ୍ରଥମ ସମିତ ମେଳା ଚିତ୍ରଲେଖା ଉଠାଅ ନିଜ ପରିଜନ ପାଶେ ପତ୍ର ସଙ୍ଗେ ପଠାଅ ନିଜ ପରିଜନ ପାଶେ ପତ୍ର ସଙ୍ଗେ ପଠାଅ। ଶୁଣନ୍ତୁ କବିତା।